ମୁଁ କରିପାରିବି, ମୁଁ କରିବି ଏବଂ ମୁଁ ଏହା କରିକି ହିଁ ରହିବି। ଏହି ତିନିଟିରୁ ବୁଝିବାକୁ ବହୁତ ଡିଫରେଣ୍ଟ। ମୁଁ କରିପାରିବି ଏହା ହେଉଛି ବହୁତ ଭଲ, କିନ୍ତୁ କେବଳ କହିଦେଲେ କିଛି ହେବ ନାହିଁ, କିଛି କରିବାକୁ ପଡ଼ିବ। ପୁଣି ଆଉ ଏକ ପାହାଚ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଏହା କରିପାରିବି ଏହା ସମ୍ଭବପର, କିନ୍ତୁ ଯଦି ଏହି କାର୍ଯ୍ୟରେ କରିବା କଠିନ ହୋଇଥାଏ, କିନ୍ତୁ ଯଦି ଆପଣ ଫେଲ୍ ହେଉଛନ୍ତି ତ ଏଥିରେ ଦୁଇଟି ସମ୍ଭବ ଆସିଥାଏ। ଏହି କାମଟିକୁ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବେ, ନଚେତ୍ କାମଟିକୁ ପୂରାପୂରି ଛାଡ଼ିଦେବେ। ଯେତେବେଳେ ଆପଣଙ୍କ ହୃଦୟରୁ ଚିନ୍ତା କରି କହିବେ ଏହି କାର୍ଯ୍ୟଟିକୁ କରିକି ହିଁ ରହିବି, ତେବେ ଏଥିରେ ଗୋଟିଏ କଣ୍ଡିସନ୍ ଆପ୍ଲାଏ ହୋଇଥାଏ। ଏହି କାର୍ଯ୍ୟଟିକୁ କରିକି ହିଁ ରହିବି ଯାହା ହେଉନା କାହିଁକି। ସମୟ ଲାଗିବ, କଷ୍ଟ ଲାଗିବ, କିଛି ଶିଖିବାକୁ ପଡ଼ିବ, କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଲୋକ ହସିବେ, ପ୍ରବଳ କଷ୍ଟ ଲାଗିବ, ପ୍ରବଳ ଆଖିରୁ ଲୁହ ବାହାରିବ, ବହୁତ କଷ୍ଟ ଲାଗିବ, କିନ୍ତୁ କରିପାରିବେ। କାହିଁକି ନା ଆପଣଙ୍କ ଦୃଢ଼ ସଂକଳ୍ପ ଷ୍ଟ୍ରଙ୍ଗ ଅଛି। କଠିନ ବି ଦିନେ ହାର ମାନିଥାଏ। ମଣିଷ ଯେତେବେଳେ ଯାଇ ନିଜକୁ ହାର ମାନି ନଥାଏ। ଆପଣଙ୍କ ଲକ୍ଷ୍ୟକୁ ଏମିତି ରଖନ୍ତୁ ଯେମିତି ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ କେବେ ବିଶ୍ରାମ ଦେବ ନାହିଁ। ଆପଣଙ୍କ ଭିତରେ ଜାଗ୍ରତ ହେବା ଦରକାର ଯେ କିଛି କରିବା ପାଇଁ। ଏହା ହିଁ ସମୟ। ଯଦି ସମୟ ଚାଲିଯାଏ ତ କେବେ ଫେରି ଆସିବ ନାହିଁ। ଯାହା କରିବାର ଅଛି ସେହା କରନ୍ତୁ। ଭଲରୁ ବେଷ୍ଟ କେମିତି ବନିବାକୁ ପଡ଼ିଥାଏ, ବେଷ୍ଟରୁ ମହାନ କେମିତି ବନିବାକୁ ପଡ଼ିଥାଏ। ଭଲ ତ ଆମେ ସମସ୍ତେ ହେଇପାରୁଛନ୍ତି, କିନ୍ତୁ ସେଇ ଭଲ ଭିତରେ ଆଉ ଅଧିକ ଭଲ କରିପାରିଲେ ତ ଦିନେ ମହାନ ହେଇପାରିବା। ଆମେ ଯେତିକି କରିପାରୁଛନ୍ତି ତାଠୁ ଅଧିକ କଲେ ଆମେ ଭଲରୁ ଆଉ ବେଷ୍ଟ ହେଇପାରିବା, ପୁଣି ବେଷ୍ଟରୁ ମହାନ ହେଇପାରିବା। ଆମେ ସମସ୍ତେ ନିଜକୁ ବଦଳି ହେବା ପାଇଁ ଚିନ୍ତା କରିଥାଉ, ନିଜକୁ ଡେଭଲପ୍ କରିବା ପାଇଁ ଚିନ୍ତା କରିଥାଉ, ବଡ଼ ବଡ଼ ସ୍ୱପ୍ନ ଦେଖିଥାଉ, କିନ୍ତୁ ଆମେ ସମସ୍ତେ ଏସବୁ ଜାଣିଥାଉ, କିନ୍ତୁ କେହି ଆପ୍ଲାଏ କରିପାରିନଥାନ୍ତି। କିଛି ବି ବଦଳିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ନିଜକୁ ନ ବଦଳିବା। କିଛି ଭଲ ହେବ ନାହିଁ ଯେ ପର୍ଯ୍ୟନ୍ତ ଆମେ ନିଜେ ଭଲ ନ ହେଇପାରୁଛନ୍ତି। ଆମ ଜୀବନ ଆରମ୍ଭ ହେଉଛି ଆମଠାରୁ। ସେ ଏମିତି କରୁଛି, ଏମିତି କରୁଛି, କିଛି ଚିନ୍ତା ନ କରି ନିଜକୁ ଚିନ୍ତା କରିବା। ମୁଁ କ'ଣ କରୁଛି, ମୁଁ କ'ଣ କରିବି, ମୁଁ କ'ଣ କରିବାକୁ ଚାହୁଁଛି, ଏହା ଫୋକସ୍ ରହିବା ନିହାତି ଆବଶ୍ୟକ। ଆମ୍ଭେମାନେ ଅନ୍ୟର ଦୋଷକୁ ତ ଦେଖିଥାଉ, କିନ୍ତୁ ନିଜର ଦୋଷକୁ ଦେଖିନଥାଉ। ନିଜକୁ ବୁଝିବାକୁ ଚେଷ୍ଟା କରୁନାହୁଁ। ତେଣୁ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ କେବଳ ଚିନ୍ତା କରିଥାଉ ଆମର ହିଁ ଭାଗ୍ୟ ଖରାପ, ଆମେ ହିଁ ସମସ୍ୟାରେ ପଡ଼ିଥାଉ, କିନ୍ତୁ ନାହିଁ, ଦୁନିଆର ସମସ୍ତଙ୍କ ସମସ୍ୟା ଅଛି। ସଂସାରରେ ଦୁଃଖ ଆଉ ସୁଖକୁ ହିଁ ଜୀବନ କୁହାଯାଏ। ଯଦି ଆପଣଙ୍କର ଲକ୍ଷ୍ୟ ବଡ଼ ହେଇଥାଏ ତ ଆପଣଙ୍କର ସଂଘର୍ଷ କେମିତି ଛୋଟ ହେଇପାରିବ। ଆପଣମାନେ କେମିତି ବାହାନା ଖୋଜୁଛନ୍ତି ଯେତେବେଳେ କି ଆପଣ ଏତେ ବଡ଼ ସ୍ୱପ୍ନ ଦେଖୁଛନ୍ତି। ମନରେ ଭାବୁଛନ୍ତି କି ଆପଣ ଶୀଘ୍ର ଉଠିଯିବେ, କିନ୍ତୁ ଉଠି ପାରୁନାହାନ୍ତି। ବଡ଼ ବଡ଼ କଥା କହୁଛନ୍ତି କିନ୍ତୁ କରିପାରୁନାହାନ୍ତି। ସବୁ ପାଇବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେହି କଷ୍ଟକୁ ମୁକାବିଲା କରିବାକୁ ଚାହୁଁନାହାନ୍ତି। ଶେଷରେ ମୁଁ କିଛି କହିବାକୁ ଯାଉଛି, କେବେ ବି କମଜୋର ହୁଅନ୍ତୁ ନାହିଁ। କମ୍ କୁହନ୍ତୁ, ବେଶୀ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।